ولكنك
হালকা হালকা ফিঙ্গার ¿Qué es lo que te pasa?
ଯୌତୁକ ଦେଇପାରୁନି କନ୍ୟାଟିଏ ଦେଇ ଶରଣ ପଶିଲୁ କନ୍ୟାର ସବୁ ଦୋଷ କୁହନ୍ତୁ ସମୁଦି ଦାନ ପାଇଲୁ ଯୌତୁକ ପାଇଲୁ ଯୌତୁକ ପାଇଲୁ ଆପଣଙ୍କ ପରା ବନ୍ଧୁ ପାଇଲୁ କନ୍ୟାର ଉପରକୁ କ୍ଷମା କରିବୁ ସମସ୍ତେ ମିଶି ଗୋଟେ ବ୍ୟାକ୍ଗ୍ରାଉଣ୍ଡ କ୍ଲିନ୍ ହେଉଛି ବ୍ୟାକ୍ଗ୍ରାଉଣ୍ଡ କ୍ଲିନ୍ ନା ବା ଇଏ ଆଙ୍କ ବ୍ୟାକ୍ଗ୍ରାଉଣ୍ଡ କ୍ଲିନ୍ ନାହିଁ ସେଇଟା ମୋତେ କହିଲାଣି ଯେତେବେଳେ କ୍ଲିନ୍ ପାଉଛୁ ମୁଁ ସେଇଟା ତାକୁ କହିଦେବ ଯେ ନେଇ ଯା ବୁନ ହେବ ସମସ୍ତେ ଖାଇବି ପୁରା ବଡ ଶାଶୁ ତାହେଲେ ଫଟୋ ଉଠାଅ ଅପା ଇଆଡ଼େ ଟିକେ ଦେଖ ଅପା ଅପା ଇଆଡ଼େ ଇଆଡ଼େ ନବ ଟିକେ ନା ନା ଇଆଡ଼େ ଦେଖ ହା ହାତଟା ଧରିଦେ ଦେଖିଦା
ଦେଖନ୍ତୁ ମୁଣ୍ଡ ଉପରେ ପଡ଼ିବ ଧୀରେ ଧୀରେ ରୁହନ୍ତୁ କହିଲେ ଆଉ ଟିକେ ଜୋର ପକାନ୍ତୁ ସେତିକି ଫଟୋ ଖାଲି ପୁଞ୍ଜି ଦେଇଦବ ଯାଇ ଭାଙ୍ଗି ଆମ ଡିଆ ମାର ଡିଆ ମାର ଯୋଉ